ନମସ୍କାର, ମୁଁ ଶିଖା ଉମେଶ ସ୍ୱାଇଁ। ଆଜି 15 ଅଗଷ୍ଟ। ଆଜି ପ୍ରତ୍ୟେକ ଭାରତବାସୀ ଆଉ ମୋ ବାଲିକୁଦା ଏରସମା ପରିବାରରେ ସମସ୍ତଙ୍କୁ ଗୌରବମୟ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଭାରତ ଆମ ଦେଶ, ଭିନ୍ନତାରେ ଏକତାର ଦେଶ, କଳା ସଂସ୍କୃତିର ଗୋଟେ ପ୍ରତୀକ, କେତେ କେତେ ବୀର ଆଉ ସାହସୀମାନଙ୍କ ଦେଶ। ଆସନ୍ତୁ, ଆଜି ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଉ ଥରେ ମନେ ପକାଇ ତାଙ୍କ ତ୍ୟାଗ ଆଉ ସଂଘର୍ଷ ପାଇଁ ତାଙ୍କୁ ଆମ ହୃଦୟରୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା। ଭାରତର ଏଇ ସ୍ୱତନ୍ତ୍ରତା ସଂଗ୍ରାମରେ ଓଡ଼ିଶାର ବି ଗୋଟେ ମୁଖ୍ୟ ଯୋଗଦାନ ରହିଛି। ଶ୍ରୀ ଗୋପବନ୍ଧୁ ଦାସ, ଶ୍ରୀ ଜୟ ରାଜଗୁରୁ, ଶ୍ରୀ ବକ୍ସି ଜଗବନ୍ଧୁ, ଶ୍ରୀମତୀ ସରଳା ଦେବୀ, ଶ୍ରୀମତୀ ରମାଦେବୀ ଚୌଧୁରୀ, ଶ୍ରୀମତୀ ମାଳତୀ ଚୌଧୁରୀ, ଏମିତି ଅନେକ ନାଁ ଅଛନ୍ତି ଯେଉଁମାନେ ଭାରତର ଫ୍ରିଡ଼ମ୍ ଷ୍ଟ୍ରଗଲରେ ତାଙ୍କ କଣ୍ଟ୍ରିବ୍ୟୁସନକୁ କେହି ଭୁଲି ପାରିବେ ନାହିଁ। ମହାତ୍ମା ଗାନ୍ଧୀ କହିଥିଲେ କି ନିଜ ଗାଁର ସେବା କରିବା ହିଁ ହେଉଛି ସ୍ୱରାଜ ପ୍ରତିଷ୍ଠା କରିବା। ଏହି ସ୍ୱାଧୀନତା ଦିବସ ଅବସରରେ ଆଜି ଆସନ୍ତୁ, ଆମେ ସମସ୍ତେ ମିଶି ଆମ ବାଲିକୁଦା ଏରସମା ଅଞ୍ଚଳ, ଆମ ଭାରତ ଦେଶର ଭବିଷ୍ୟତ ପାଇଁ ଏକାଠି ହେଇ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିକୁ ଆଗେଇ ନେବା। ଜୟ ଭାରତ ମା, ଜୟ ଜଗନ୍ନାଥ, ଜୟ ଓଡ଼ିଶା।